ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ସୋମବାର ଆଉ ସମୟ ହେଉଛି ଏଇଲେ 11ଟା। ଆଉ ମୋର କାଲିର ପରଦିନର ଭିଡ଼ିଓ ଦେଖିଲେ ନା, ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ସେଇଟା କମେଣ୍ଟରେ କହିଲେ ହିଁ ମୁଁ ଜାଣିପାରିବି, ଆଉ ଲାଇକ୍ କେତେ ଆସୁଛି ସେଇଥିରୁ ମୁଁ ଜାଣିପାରିବି। ଆଉ ଆପଣମାନେ ତ ପୁରା ମୋ ପରିବାର ହେଇଗଲେ ନା, ଆଉ କି ସେ ସବୁ ଜିନିଷ ତ ଆଉ ସେୟାର ନ କଲେ କି କୌଣସି କଥା ନ କହିଲେ ଆଉ ହଜମ ହଉନି ମୋର ଭାତ ଜମା। ଆଉ ତ ମୁଁ ଡେଲି ଡେଲିକା ମୋର ଯାହା କିଛି ରୁଟିନ ସବୁ ତ ସେୟାର କରୁଛି, ବାକି କେମିତି ଗ୍ରହଣ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଭାବୁଛି ଭଲରେ ଗ୍ରହଣ କରିବେ, ଖୁସି ହେବେ, ଲାଇକ୍ କରିବେ। ଆଉ ଆଜି ମୁଁ ପପେୟା ଭଜା କରୁଛି। ପପେୟା ଭଜା ବି ଦେଖନ୍ତୁ ମୁଁ କୋଉ ଭଳିଆ କରୁଛି। ପପେୟା ଆମର ଗଛରୁ ଝଡ଼ିକି ପଡୁଛି, ଆମେ ଏଠି କିଣିକି ଖାଉଛୁ। ଛୁଆମାନଙ୍କର ପାଠ ପଢା ପାଇଁ ବାହାରକୁ ଆସିଲେ କେମିତି ଦେଖ ହଉଛି। ମୁଁ ଏଥିରେ ହଳଦୀ ଆଉ ଲଙ୍କା ଦେବି, ଆଉ ଟିକେ ଲୁଣ ଦେଇକି ପପେୟାକୁ ସିଝେଇ ଦେବି। ଇଏ ସୋରିଷ ବଟାରେ ଦଉଛି ମୁଁ, ଆକୁ ଟିକେ ରାଗ ଭଳିଆ ଦେବି। ସିଝିଗଲା ପରେ ମୁଁ ଆକୁ ତାୱାକୁ କାଢିକି ତେଲ ଦେଇକି ଭାଜିବି। ଭଜା ଜିନିଷ ଗୁଡା ପ୍ରାୟ ମୁଁ ସେଇଭଳିଆ କରେ, ଚାହେ କଦଳୀ ହଉ, ପପେୟା ହଉ କି ଯାହା ବି ହଉ। ମୁଁ ପପେୟାକୁ ସବୁ ଏଥିରେ ଦେଇ ଦଉଛି। ଇଏ ଟିକେ ସିଝିଗଲା ପରେ ମୁଁ ଆକୁ ତାୱାକୁ ଅଜାଡ଼ି ଦେବି ମସମସା ଟିକେ କରିବା ପାଇଁ। ପପେୟାଟା ତ ଏତେ ମସମସା ହୁଏନି, କିନ୍ତୁ ଟିକେ ସିଝେଇ ଦେଇକି ଭାଜିଦେଲେ ଟେଷ୍ଟଟା ବଢିଆ ଆସେ। ମୋ ପୁଅ ଏଇଟାକୁ ବହୁତ ବଢିଆ ଭଲ ପାଏ, ପପେୟା ଭଜାଟାକୁ। ଏଇଟା କାଲି ଆଣିଥିଲା ମାର୍କେଟରୁ। ତ ଏପଟେ ମୁଁ ଆକୁ ସିଝେଇ ଦଉଛି, ଏପଟେ ମୁଁ ଆଉ ଗୋଟେ ଗୋଟା ବାଇଗଣ ଭଜା କରିବି। ମୁଁ ଗୋଟା ବାଇଗଣଟାକୁ ଏଇଭଳିଆ 4 ଫାଳ କରିକି କାଟି ନେଇଛି। ଯଦି ଭଲ ବାଇଗଣ, ତାଜା ବାଇଗଣ ହେଇଥିବ, ସୋରିଷ ବଟା ଦେଇକି ଏଇଭଳିଆ ବି ଭାଜିଲେ ପିଲାମାନେ ଆମର ଖୁସିରେ ଖାଆନ୍ତି। ମୁଁ ଆକୁ ଏକାଥରେ ଡାଇରେକ୍ଟ ତେଲ ଦେଇକି ଭାଜିବି। ତାତିନି ଟିକେ ପକେଇଦେଲି। ଦେଖନ୍ତୁ ସୋରିଷଟାକୁ ତ ବେଶୀ ଭାଜିବିନି, ତାକୁ ଜଷ୍ଟ ଟିକେ 2-4 ବେଳା ଚଲେଇ ଦେଇକି ଏଥିରେ ମୁଁ ଦେଇଦେଲି ବାଇଗଣ, ସରି ପାଣି ଦେଲି, ବାଇଗଣ ନାହିଁ, ପରେ ଦେବି ବାଇଗଣ। ଇଏ ଟିକେ ପାଣିଟା ଯେମିତି ଫୁଟିଯିବ ଏଥିରେ ବାଇଗଣକୁ ଛାଡ଼ିଦେବି। ଆଉ ଯେତେବେଳେ ଇଏ ସିଝିଯିବ, ମୋଟା ମୋଟା ହେଇଯିବ, ସବୁ ମସଲାକୁ ମୁଁ ଆ ଭିତରେ ସବୁ ପାତିଆରେ ଭରିଦେବି। ଦେଖନ୍ତୁ ମୋର ପପେୟା ତ ଏବେ ସିଝି ଯାଇଛି। ମୁଁ ତେଲ ଦେଲି। ଏବେ ରୋଷେଇରେ ମୋର ଟିକେ ଅଧିକା ତେଲ ହେଇଯାଉଛି ବୋଲି ପିଲାମାନେ ପାଟି କରୁଛନ୍ତି। କଣ କରିବି, କେମିତି ଗୋଟେ ତ ଅଧିକା ତେଲ ହେଇଯାଉଛି। ଆଉ ଦେଖନ୍ତୁ ମୁଁ ପପେୟାକୁ ଯୋଉ ସିଝେଇ ନେଇଥିଲି ଏବେ ଏଥିରେ ମୁଁ ଭାଜୁଛି। ମୋର ପ୍ରାୟ ଭଜା ଗୁଡ଼ାକ ହିଁ ମୁଁ ଏଇଭଳିଆ କରେ। ଆଗ ସୋରିଷ ବଟାରେ ତାକୁ ସିଝେଇ ଦେବି, ତାପରେ ସେଠୁ ତାୱାକୁ ଓହ୍ଲାଏ। ପ୍ରାୟ ଲୋକ ବି ମୁଁ ଜାଣିଛି ଏଇଭଳିଆ ଭାଜନ୍ତି। ଆଉ କିଛି ଅଛନ୍ତି ବି ଡାଇରେକ୍ଟ ଏକାଥରେ ଭାଜି ଦିଅନ୍ତି। କିନ୍ତୁ ଏଇ ଭଜାଟାରେ ମୋତେ ଟିକେ ବାସ୍ନା ଅଧିକ ଲାଗେ, ମୋତେ ମୋ ନିଜକୁ ଭଲ ଲାଗେ, ସେଥିପାଇଁ ମୁଁ ଏଇଭଳିଆ ଭାଜେ। ଟୁକୁ ମୁସି ଟୁକେଇ ମୁସି ଧାନ ଭରଣକ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି, କରୁଥା ଯାହା ତୋ ମନରେ ଖୁସି। ଟୁକୁ ମୁସିରେ ଟୁକେଇ ମୁସି ଟିକି ଟିକି ଧାନ ଶହେ ଦେଖନ୍ତୁ ଭରଣ ଆସିକି ସାତଟା। ପପେୟା ଭଜା ଟୁକୁ ଖାଉଥିଲା, ମୁସି କ୍ୟାମେରା ଯେମିତି ଅନ୍ ହେଲା ଫଟିକି ସାଇଡ୍ ହେଇଗଲା। ପପେୟା ଭଜାଟା ହଉଥିବ ଯଦି ଆସିକି ପପେୟା ଭଜା କଲରା ଭଜା, ତାର ଯଦି କ୍ଲାସ୍ ସରିଯାଇଥିବ, କ୍ଲାସ୍ ହଉନଥିବ, ଆସିକି ଗରମ ଗରମଟା ସେମିତି କାଢ଼ିକି ସେ ନେଇକି ଖାଇଦଉଥିବ। ଆକ୍ଚୁଆଲି ମୋତେ ବି ସେଇଟା ଭଲ ଲାଗେ, ଗୋଟେ ଜିନିଷ ନିଜେ କରୁଥିବ ଯଦି କେହି ନେଇ ନେଇକି ଖାଉଥିବେ, ଆଉ ତାର ମଜା ଆଉ କିଛି ନଥାଏ। ରୋଷେଇ କରିବାର ସେଇଟା ଫଳ ମିଳିଯାଏ ନିଜକୁ, ଯଦି ପେଟ ଚାପିକି ଖାଇଦେବେ ସେଇଟା ହିଁ ରୋଷେଇ କରୁଥିବା ଲୋକକୁ ଭଲ ଲାଗେ। ଏଇଟା ମୋତେ ନୁହଁ, ପ୍ରାୟ ସମସ୍ତଙ୍କୁ ଯେଉଁଦିନ ଖାଇବା ସବୁ ଛାଡ଼ିଯିବେ ସେଇଟା ବିଲକୁଲ ଭଲ ଲାଗେନି। ମୋର ଦୁଇଟା ଯାକ ହେଇଗଲା, ଏବେ ମୁଁ ଅଫ୍ କରିଦେଲି। ତ ମୋର ଗୋଟା ବାଇଗଣ ଭଜା ଆଉ ପପେୟା ଭଜା ଦୁଇଟା ଯାକ ଆଜି ମୁଁ ସେୟାର କଲି। ଆକ୍ଚୁଆଲି ଇଏ ପ୍ରାୟ ସମସ୍ତେ ଶିଖିଛନ୍ତି, କିଏ ଶିଖିନାହାନ୍ତି କି ୟାର ମାନେ ନୁହଁ। ମୁଁ ଆକ୍ଚୁଆଲି ଏଇଟା ଶିଖଉନି, ମୁଁ ଯେହେତୁ ଡେଲି ଭ୍ଲଗ୍ ଛାଡ଼ିଛି, ଭ୍ଲଗ୍ରେ ମୁଁ କ'ଣ ରୋଷେଇ କଲି, କ'ଣ ଖାଇଲି, କେମିତି କୁଆଡ଼େ ବୁଲିଗଲି, ଏଇ ସବୁର ଟିକେ ଟିକେ ମୁଁ ଆଣୁଛି ମୋ ଭ୍ଲଗ୍ର। ଆପଣମାନେ ଆକୁ ଦେଖିକି ଏନ୍ଜୟ କରୁଥିବେ ବୋଲି ମୁଁ ଭାବୁଛି। ଆଉ ଯଦି ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ମୁଁ ଜାଣୁଛି, କାରଣ ଯୋଉ କମେଣ୍ଟ ବି ଆସୁଛି, କମେଣ୍ଟ ପଢ଼ିକି ମୁଁ ସେଇଥିରୁ ଜାଣିପାରୁଛି କି ଆପଣମାନେ ନିଶ୍ଚିନ୍ତ ଭାବରେ ଏନ୍ଜୟ କରୁଛନ୍ତି। ଯୋଉଦିନ ମୁଁ ଭ୍ଲଗ୍ ନ ଛାଡ଼ୁଛି ବି ସେଦିନ କହୁଛନ୍ତି କି ଆଜି ଆମେ ମିସ୍ କଲୁ, କାଲି କାହିଁ ଛାଡ଼ିଲେନି। ସେଥିପାଇଁ ମୁଁ ମିସ୍ କରିବାକୁ ଚାହୁଁନି କେବେ ବି। କୋଉଦିନ ବାଇ ମିଷ୍ଟେକ୍ କ'ଣ କିଛି ଗୋଟେ ଅତି ଅସୁବିଧା ହେଲେ ସେଇଦିନ ମୁଁ ମିସ୍ କରୁଛି, ନହେଲେ ମୁଁ ଡେଲି ଡେଲି କିଛି ନା କିଛି ଏମିତି ତ ନିଶ୍ଚିନ୍ତ ଭାବରେ ଘରେ ଖାଉଛୁ ପିଉଛୁ ରହୁଛୁ, ସେଇଟାର ଟିକେ ଟିକେ ଆଣିଲେ ସେଇଟା ହେଇଗଲା ଗୋଟେ ଭ୍ଲଗ୍। ରୋଷେଇବାସ ସରିଲା, ଏଇନେ ଲଞ୍ଚ ଟାଇମ୍। ମୁଁ ଉଠେଇକି ଦେଖ ସବୁ ଆଣୁଛି ବାହାରକୁ। ଆମେ ସବୁଦିନ ଏଇଭଳିଆ ଉଠେଇ ଆଣିକି ଏଇଠି ବାଢ଼ିକି ଖାଉ। ଭିତରଟା ପୁରା ଅନ୍ଧାରଟା, ତ ମୁଁ ଲାଇଟ୍ ସୁଇଚ୍ ଦଉଛି। ଖାଇଲା ବେଳେ ତ ଲାଇଟ୍, ଫ୍ୟାନ୍, ଟିଭି ଏଇ ତିନିଟା ମୋଷ୍ଟଲି ଛୁଆମାନଙ୍କର ଦରକାର। ଏଠି ଆମର ବଢ଼ାବୁଢ଼ି ଚାଲିଛି ଦେଖନ୍ତୁ। ମୋ ଝିଅ ସବୁ ପ୍ଲେଟ୍ କିନା ଉଠେଇକି ଆଣୁଛି, ଚାମଚଟା ମୁଁ ଭୁଲି ଯାଇଥିଲି, ଆଣିନଥିଲି ଯେ ମୋ ଝିଅ ଯାଇକିନି ଆଣିଲା। ସବୁ ଜିନିଷରେ ଡକା ଚାମଚ ପକେଇ ଦଉ, ବାସ୍ ବାଢ଼ିକି ଖାଉ। ଆଉ ଯାହାର ଯେକୌଣସି ଜିନିଷ ଦରକାର ସେ ନିଜେ ନେଇକି ଖାଏ। ଆଉ ଯଦି କିଛି ଖାଇବାରୁ ବଞ୍ଚିଯାଏ ତ ଆମର ସେଇଟା ଆଉ ରୋଷେଇ ଘରକୁ ଯାଏନି, ସେଇଟା ଫ୍ରିଜରେ ଯାଇକି ପୁଣି ରହିଲା, ଆଉ କେତେବେଳେ ନେକ୍ସଟ ଖାଇଦଉ ତାକୁ। ସବୁଦିନ ଏଇଭଳିଆ ଚାଲେ ଆମର। ଦେଖିଲେ ମୋ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ, ମୁଁ ମୋର ପୁରା ଲଞ୍ଚର ପ୍ରିପାରେସନ୍ଠୁ ନେଇକି ଖାଇବା ତକ ଆଣିଲି। ଆଶା କରୁଛି ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓଟା ମୁଁ କାଲି କରିଥିଲି ଆଜି ପାଇଁ, ଆଉ ଆଜି ହେଉଛି ମଙ୍ଗଳବାର। ତ କାଲି 2 ଜଣ ସବସ୍କ୍ରାଇବର ମୋର 2ଟା କମେଣ୍ଟ ଦେଇଥିଲେ, ତାଙ୍କ କମେଣ୍ଟର ମୁଁ ଆଜି ଆନ୍ସର୍ ଦେଉଛି। ତ ଫାଷ୍ଟ କମେଣ୍ଟ ହେଲା ଶୁଭ୍ରା ସାହୁ, ସେ କହିଥିଲେ କି ଆଉ ଆଣ୍ଟି ଅନୁଗୁଳଟା ବଇଣ୍ଡା ପାଖରେ କି, ଆଉ ତମେ ଅନୁଗୁଳର କୋଉଠି ରହୁଥିଲ? ହଁ, ଅନୁଗୁଳଟା ହେଉଛି ବଇଣ୍ଡା ପାଖରେ, ଆଉ ବଇଣ୍ଡାରେ ମୋ ନିଜ ଘର, କିନ୍ତୁ ମୁଁ ଅନୁଗୁଳରେ ରେଣ୍ଟରେ ରହୁଥିଲି, କାରଣ ସେଠି ମୋ ଝିଅ ପଢ଼ୁଥିଲା ଅନୁଗୁଳର ମିଶ୍ରପଡ଼ା। ଆଉ ସେଠି ପଢ଼ା ସରିଗଲା ପରେ ମୁଁ ଏବେ ଭୁବନେଶ୍ୱର ଆଇସାରିଲିଣି, କାରଣ ଆମର ଏଠି କ୍ୱାର୍ଟର ମିଳିଗଲା ସିଆର୍ପିଏଫ୍ରେ, ଏଠି ମୁଁ କ୍ୱାର୍ଟରରେ ରହୁଛି, ଆଉ ଏଠି ମୋ ଝିଅ ପଢ଼ୁଛି। ତ ସେକେଣ୍ଡ କମେଣ୍ଟ ସୂର୍ଯ୍ୟକାନ୍ତ ନାୟକ, ସେ କହିଥିଲେ ମ୍ୟାମ୍ ମୋ ନାଁ ଟିକେ ନେବ। ସୋ ହାଏ ସୂର୍ଯ୍ୟକାନ୍ତ, କେମିତି ଅଛନ୍ତି? ତ ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଏଇଠି ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ କରିବେ, ଭଲ ନ ଲାଗିଲେ ଡିସଲାଇକ୍ଟେ କରିବେ। ଆଉ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ଟେ ନିହାତି କରିବେ। ରଖୁଛି, ବାଏ।